ଜଗନ୍ନାଥ ଆପଣମାନଙ୍କୁ। ଦେଖନ୍ତୁ ମୋ ମା ସବୁଆଡ଼େ ଦୀପ ଲଗାଉଛନ୍ତି। ଚାଲନ୍ତୁ ଦୀପ ଲଗେଇବା, ବଡ଼ ବଡ଼ୁଆଙ୍କୁ ମନେ ପକେଇବା। ମା ଆଉ ମୁଁ ସୁନ୍ଦର ସୁନ୍ଦର ରଙ୍ଗୋଲି ପକେଇଛୁ, କେମିତି ଲାଗୁଛି କହିବେ। ହାପି ଦୀପାବଳି ଆପଣମାନଙ୍କୁ ଆଉ ଆପଣଙ୍କ ପରିବାର ମଙ୍ଗଳମୟ ରହୁ। ଦେଖନ୍ତୁ ବାହାରୁ ଆମର ଘର କେମିତି ଲାଗୁଛି। ଆଉ ଆମେ ଜଷ୍ଟ ଅଳ୍ପ ସଜେଇଛୁ କାରଣ ଘର କାମ ଚାଲିଛି। ଆଉ ଲାଇଟ୍ ଜଷ୍ଟ ଏଠି ମା ବୃନ୍ଦାବତୀ ଉପରେ ଟିକେ ଦେଇଛୁ ଭଲ ଲାଗିବ ବୋଲି ଆପଣମାନେ ଦେଖନ୍ତୁ। ଆଉ ଏଠି ଧନ ଆଉ ତା ମା ମିଶିକି 2 ଜଣ ସୁନ୍ଦର ସୁନ୍ଦର ଝୋଟି ବନେଇଛନ୍ତି। ଆଉ କେମିତି ଲାଗୁଛି ଆପଣମାନଙ୍କୁ ଜଣାଇବେ। ଦେଖନ୍ତୁ ଆମର ଦୀପ ଡିଜାଇନରେ ରଙ୍ଗୋଲି କରିଛନ୍ତି। ଆଉ ଚାଲ ଏଥର ଯିବା ଠାକୁରଙ୍କ ପାଖକୁ ଦେଖିବା। ଏଠି ପ୍ରଭୁଙ୍କ ପାଖରେ ଦୀପ ଲଗା ହେଇଗଲାଣି। ଆଉ ଇଏ ହେଉଛନ୍ତି ଆମର ଗିରିଧାରୀ ଗୋପାଳଜୀ। ଆଜି ତାଙ୍କର ନୂଆ ଡ୍ରେସ୍ ପିନ୍ଧା ହେଇଛି। ଇଏ ହେଲେ ଗୌରୀ ଗୋପାଳ, 2 ଭାଇ ରହୁଛନ୍ତି ସାଥୀ ହେଇକି। ଆପଣମାନେ ବି ଘରେ ଗୋପାଳଜୀକୁ ରଖନ୍ତୁ ଏବଂ ପୂଜା କରନ୍ତୁ, ବହୁତ ଭଲ ହେବ ଆପଣମାନଙ୍କର। ଯାହାର ପିଲାଛୁଆ ହେଉନାହିଁ ସିଏ ନିଶ୍ଚିନ୍ତ ଗୋପାଳଜୀଙ୍କୁ ପୂଜା କରନ୍ତୁ। ଇଏ ହେଲେ ଆମ ଘରର ମା ଠାକୁରାଣୀ, ଜଗତଜନନୀ ମା ଦୁର୍ଗତି ନାଶିନୀ ମା ଦୁର୍ଗା। ମା ତ କରୁଣାମୟୀ, ମୋତେ ବହୁତ ମାଙ୍କୁ ଭଲ ଲାଗେ। ଆଜି ମା ବି ଗାଧେଇକି କେତେ ସୁନ୍ଦର ଲାଗୁଛନ୍ତି। ମା ସବୁଦିନ ତ ଗାଧାନ୍ତି ମା, ଆଜି କିନ୍ତୁ ବହୁତ ନିଆରା ଲାଗୁଛନ୍ତି କାରଣ ଆଜି ଦୀପାବଳିରେ ମାଙ୍କର କି ସୁନ୍ଦର ବେଶ ହେଇଛି। ଆହୁରି ସୁନ୍ଦର ଲାଗୁଥିଲା କାରଣ ସନ୍ଧ୍ୟା ହେଇଗଲାଣି, ଫୁଲ ସବୁ ବାହାର କରିଦେଇଛୁ। ଆଉ ଏଥର ଠାକୁରଙ୍କ ପାଖରୁ ଯାଇକି ଆମେ ବର୍ତ୍ତମାନ ଦୀପ ବାହାରେ ଆସିକି ସବୁ ଲଗା ହେବ। ଚାଲନ୍ତୁ ସାଙ୍ଗମାନେ ଏଥର ବାଣ ଫୁଟା କାର୍ଯ୍ୟକ୍ରମ ଆରମ୍ଭ କରିବା। ଧନ ଆଉ ମୋହନ 2 ଜଣ ମିଶିକି ବାଣ ଫୁଟେଇବା ଷ୍ଟାର୍ଟ କରିଦେଲେ। ଦେଖନ୍ତୁ ମୋହନ, ତାକୁ ଡର ଲାଗୁଛି ମୋହନକୁ। ସାଙ୍ଗମାନେ ଚାଲନ୍ତୁ ଯିବା ବାଣ ଫୁଟେଇବା ଆଉ ଏନ୍ଜୟ କରିବା ବାଣର। ଏଥର ଚାଲ ଯିବା। Happy Diwali. ଦେଖା ଚାଲ ବାଣ ଫୁଟେଇବା। ଧନ ଦପଦପି ଆଉ ଫୁଲଝରି ବାଣ ଏଠି ଫୁଟଉଛି। ଆଉ ଦେଖିବା ଆଉ ବିଭିନ୍ନ ପ୍ରକାର ବାଣ ଅଛି, ଦେଖିବା ଆପଣମାନେ ଆମ ସାଥିରେ ରୁହନ୍ତୁ। ଆଉ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ। ହଁ
ଲଗା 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 ଲଗା। ଆଉ ଥରେ ଆପଣମାନଙ୍କୁ ହାପି ଦିୱାଲି। ବାଏ ବାଏ, ଗୁଡ୍ ନାଇଟ୍।